ଅପେକ୍ଷା କରୁଛି ମୁଁ ସ୍ୱପ୍ନା ନଜର ପକାଇବା ହେଡ୍ଲାଇନ୍ସ ଉପରେ ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଦୁଇ ମୃତ ତିନି ଜଣ ଗୁରୁତର ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ମୃତଦେହକୁ ଜବତ କରି ପୋଲିସର ତଦନ୍ତ ଜାରି କରୁଣ ପରିଣତି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ ସମ୍ବଲପୁର ଜୁଜୁମରା ଥାନା ଅଞ୍ଚଳରେ ଘଟଣା ଅଭିଯୁକ୍ତ ଅଟକ ରଖି ପୋଲିସର ତନାଘନା ଜାରି ଆଜିଠୁ ଯୁକ୍ତ ଦୁଇ ଏଣ୍ଟ୍ରାନ୍ସ ପରୀକ୍ଷା 180 କେନ୍ଦ୍ରରେ ପରୀକ୍ଷା ଦେବେ 1390 ଛାତ୍ରଛାତ୍ରୀ ଆସନ୍ତାକାଲି ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପରୀକ୍ଷା ବିହାରରେ ମୋଦି ମ୍ୟାଜିକ୍ ଏନ୍ଡିଏକୁ ମିଳିଲା ସ୍ପଷ୍ଟ ବହୁମତ 125 ଆସନରେ ବିଜୟୀ ହୋଇ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ ବିଜେପିକୁ 74 ଜେଡିୟୁକୁ 43 ଆସନ ଦୁଇ ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜି ମା ତିର୍ତ୍ତୋଲରେ ବିଜେଡିକୁ ବଡ଼ ବିଜୟ ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି ବିଜେଡି ଦୁଇ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସର ବଡ଼ ବିପର୍ଯ୍ୟୟ ଆଜି କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୀତରେ ଥରୁଛି ରାଜ୍ୟ 10 ଡିଗ୍ରୀ ତଳେ ତିନି ସହର ସୋନପୁର ସବୁଠୁ ଥଣ୍ଡା ସହର ପାଣିପାଗ କେନ୍ଦ୍ର ସୂଚନାରେ 24 ଘଣ୍ଟାରେ ସ୍ୱାଭାବିକ ହେବ ତାପମାତ୍ରା କମିବ ଥଣ୍ଡା ବଢ଼ିବ ତାପମାତ୍ରା ଏବଂ ପଞ୍ଚମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ୍ ଫାଇନାଲ୍ରେ ଦିଲ୍ଲୀକୁ 5 ୱିକେଟ୍ରେ ହରାଇଲା ମୁମ୍ବାଇ 157 ରନ୍ର ବିଜୟ ଲକ୍ଷ୍ୟକୁ 8 ବଲ୍ ବାକି ଥାଇ ହାସଲ କଲା ଦିଲ୍ଲୀର ପ୍ରଥମ ଟାଇଟଲ୍ ଜିତିବା ସ୍ୱପ୍ନ ଧୂଳିସାତ୍ ଏଥର ସମ୍ପୂର୍ଣ୍ଣ ଖବର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାରର ସମସ୍ତଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି ଏଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି ସମସ୍ତ ଗୁରୁତର ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଘଟଣାଟି ବୁର୍ଲା ସହରକୁ ସ୍ତବ୍ଧ କରିଦେଇଛି ତେବେ ମେଡିକାଲରେ ବୁର୍ଲା ଏସ୍ଡିପିଓ ଶିଶୁ ରଞ୍ଜନ ମହାପାତ୍ର ପହଞ୍ଚି ଗୁରୁତରଙ୍କୁ ଭେଟିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି ଏଯାଏଁ ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନି ପୋଲିସ ସେଣ୍ଟର ଲାଇନ୍ କଲୋନୀର ବିଷୋଇ ପରିବାର ଉପରେ ଦୀର୍ଘ ବର୍ଷ ତଳର ରାଗକୁ ନେଇ ସଂଘବଦ୍ଧ ଆକ୍ରମଣ ହୋଇଛି ଏଥିରେ ପୀତବାସ ବିଷୋଇ ତାଙ୍କ ସ୍ତ୍ରୀ ସଙ୍ଗୀତା ବିଷୋଇ ବଡ଼ପୁଅ ସାନପୁଅ ଶଳା ଗୁରୁତର ଭାବେ ଆହତ ହୋଇଥିଲେ ସେମାନଙ୍କ ମଧ୍ୟରୁ ଚିକିତ୍ସିତ ଅବସ୍ଥାରେ ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି ସମସ୍ତଙ୍କୁ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି ପାରିବାରିକ କଳହର କରୁଣ ପରିଣତି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁର ଜୁଜୁମରା ବ୍ଲକ ମେଘପାଳ ପଞ୍ଚାୟତର ଘୁଷୁରିଆ ବାହାଲ ଗାଁରେ ଅଭିଯୁକ୍ତ ହେଲା ସ୍ୱାମୀ ପ୍ରମୋଦ ଭୈସା ପ୍ରମୋଦ ଓ ତାଙ୍କ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ହୋଇଥିଲା ଏଥିରେ ରାଗି ଯାଇ ପ୍ରମୋଦ ନିଜ ସ୍ତ୍ରୀ ପାର୍ବତୀଙ୍କ କପାଳ ଉପରେ ଟାଙ୍ଗିଆରେ ଆଘାତ କରିବାରୁ ସ୍ତ୍ରୀ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ ପରେ ସ୍ତ୍ରୀଙ୍କୁ ସେହି ଅବସ୍ଥାରେ ଛାଡ଼ି ପ୍ରମୋଦ କାମ କରିବାକୁ ବାହାରକୁ ଚାଲିଯାଇଥିଲେ ପରେ ଘରକୁ ଆସିବା ପରେ ତାଙ୍କ ସ୍ତ୍ରୀ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ଏନେଇ ପୋଲିସ ଅଭିଯୋଗ ହେବା ପରେ ଜୁଜୁମରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ଦାୟର କରି ତଦନ୍ତ ଚଳାଇଛି ଅନୁଗୁଳ ଜିଲ୍ଲା କଣିହା ରେଙ୍ଗାଲି ସ୍ଥାନରେ ଫୁଲଝରୀ ଗ୍ରାମରେ ନିକଟରେ ଦୁର୍ଘଟଣା ଘଟିଛି ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ମୃତକ ହେଲେ କୁଳୁମା ଗ୍ରାମର ସଞ୍ଜୟ ବେହେରା ଓ ହେସୁମୂଳ ଗ୍ରାମର ଲୁଲୁ ଦେହୁରୀ ବିଳମ୍ବିତ ରାତ୍ରିରେ ଯୁବକ ଦୁଇ ଜଣ ବାଇକ୍ ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଖବର ପାଇ କଣିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ସହ ଦୁଇ ଜଣ ଯୁବକଙ୍କ ମୃତଦେହ ଜବତ କରି ଛାନ୍ଭିନ୍ କରୁଥିବା ପୋଲିସ ପକ୍ଷରୁ ସୂଚନା ରହିଛି ବାରିପଦା ଶ୍ରୀ ଶ୍ରୀ ହରିବଳ ଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଆଜି ଦିନ 9 ଘଟିକାଠାରୁ 9 ମିନିଟ୍ ଯାଏଁ ପୁଣି ଥରେ ବାଜିଲା ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦର ସ୍ୱର ଉଠାଇଲେ ମନ୍ଦିର ସେବାୟତ ସଂଘ ଆଜିଠାରୁ 20 ନଭେମ୍ବର ପର୍ଯ୍ୟନ୍ତ ପ୍ରତିଦିନ 9ଟା ସମୟରୁ 9 ମିନିଟ୍ ପାଇଁ ଓଡ଼ିଶାର ସମସ୍ତ ମଠ ମନ୍ଦିର ଧର୍ମାନୁଷ୍ଠାନ ସମ୍ମୁଖରେ ଘଣ୍ଟ ବଜାଇ ସରକାରଙ୍କୁ ପ୍ରତିବାଦ ଜଣାଇବାକୁ ଯୋଜନା କରିଛନ୍ତି ସେବାୟତ ବିଗତ ଦିନରେ କୋଭିଡ୍ ନିୟମକୁ ଦୃଷ୍ଟିରେ ରଖି ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ମନ୍ଦିର ସେବାୟତ ସଂଘ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା ସରକାର ଏମାନଙ୍କ କଥା ନ ଶୁଣିବାରୁ ପୂର୍ବରୁ ଏମିତି ଦୁଇଥର ମନ୍ଦିର ସମ୍ମୁଖରେ ଘଣ୍ଟା ବଜାଇ ସରକାରଙ୍କୁ ପ୍ରତିବାଦ ମଧ୍ୟ କରିଛନ୍ତି ସେବାୟତ
आजिठारु युक्त दुई इनस्टांट परीक्षा आरंभ हेबो तेबे आज कला विज्ञान वाणिज्य धंदामूलक विभाग थियोरी और 12 तारीख में प्राक्टिकाल प्रोजेक्ट पेपर परीक्षा करा जिबो एकाथरे रेगुलर एक्स रेगुलर और डिस्टेंस एजुकेशन छात्र छात्रीों परीक्षा हेबो थियोरी विषय गुड़िकर परीक्षा 10टारु आरंभ हेबो परीक्षा पई सारा राज्य रे 180 टी केन्द्र होईछि जेउंथरे 1390 छात्र छात्री अंश ग्रहण करिवे परीक्षा पई समस्त केन्द्र रे पुलिस मुतयन रहिबे परीक्षा केन्द्र गुड़िकर सीसीटीवी लगा प्रवेश समय फाटक निकट में जपरी भिड़ न हुए से दृष्टि देवा समस्त परीक्षा केन्द्र सुपरिटेंडेंट को निर्देश दिया जाए छी। मयूरभंज करंजिया ब्लॉक चांचबणी गोरु बोझेई ट्रक जबत होईछि एक गाड़ी गोरु बोझेई होई चालन होता बेले आज सकाळु ग्रामवासी द्वारा उद्धार करा जाइछि। करंजिया पुलिस घटनास्थल रे पहुंची गाड़ीटी को जबत करने सहित गाड़ी रे थिबा 10टी गोरु को उद्धार करिछि समस्त करंजिया गोशाला को हस्तांतर करिछि पुलिस तेबे गाड़ी ड्राइवर हेल्पर घटनास्थल चंपट मारी करंजिया अंचल दिनकू दिन माफिया माने अति निर्दय भाव गोरु चालन करुवा नहीं बारंबार अभियोग प्रशासन एने निष्क्रिय थन असंतोष देखाई तेरे पुलिस गाड़ी को थाना अटक रखी गाड़ी नंबर को नहीं तदंत कर अप्रत्याशित रहिला बिहार निर्वाचन फलाफल नीतीश कुमार और तेजस्वी यादव को लड़ाई रे एनडीए ही आगे रहिला एनडीए 125 टी आसन रे विजयी होई एकक संख्या गरिष्ठता हासिल करिछि प्रधानमंत्री नरेंद्र मोदी मध्य बिहार वासी को विजय पे अभिनंदन जणाइबा सह विकास पे हे विजय निर्णायक बोली कहिसेंती 243 सभ्य विशिष्ट विधानसभा रे संख्या गरिष्ठता पे 122 आसन दरकार थिबा बळे नीतीश को नेतृत्वाधीन जेडीयू जे बीजेपी मेंटो बा एनडीए 125 आसन रे आगुआ रही सेभली तेजस्वी महामेंट 111 आसन रे आगुआ रही तेज सबुठार उल्लेखनीय कथा जे एथर नीतीश को जेडीयू आसन संख्या कमी बेले बीजेपी आसन संख्या बढ़ी 76 आसन सहित आरजेडी एक नंबर स्थान में बेले यह पचर रही बीजेपी 74 आसन जेडीयू को 43 और कांग्रेस को 19 आसन मिली अंपक्ष बीजेपी मेंट को 125 आसन मिली पुणी प्रमाणित होईछि प्रधानमंत्री नरेंद्र मोदी को लोकप्रियता बिहार रे प्रथम थर पई बड़ भाई भूमिका रे बीजेपी तबे जदियो बिहार रे नीतीश विरोधी हवा थिला तथापि ए सबु वोटर को प्रभावित करि पारिनि मोदी को मैजिक आगरे निष्प्रभ होईछि जन आक्रोश लोकप्रियतार मोहर कोरोना मैनेजमेंट व लॉकडाउन परे प्रथम टेस्ट देउथिले मोदी आउ जनता दरबार रे पास होईछथि मोदी बिहार रे प्रथम थर पई बड़ भाई भूमिका रे बीजेपी नीतीश को विरोध रे थिबा आक्रोश को काउंटर कला मोदी मैच बाजी पलटाई देले मोदी एनडीए मेंट को बहुमत मिलतिबा बळे बड़ दल भावे बीजेपी उभा होची 2015 रे जेडीयू को 71 आसन मिलतिबा बळे बीजेपी को 53 आसन मिलतिला बिहार रे पुणी काम करिछि मोदी मैच बिहार निर्वाचन व अन्य राज्य रे उपनिर्वाचन रे फलाफल दर्शाइछि मोदी पावर मोदी जादू चलाई नथांते ताहले रिजल्ट हुए तो किछि अलग होइथांता नीतीश को विरोध रे थिला जनसंतोष सरकार विरोधी हवा भी बहुतला हेले काउंटर कला मोदी को लोकप्रियता सरकार विरोधी हवा को भी खत्म करी बाजी पलटाई देले मोदी विकास रो प्रतीक हेले मोदी सेपटे कोरोना प्रभाव अर्थनीति उपरे लॉकडाउन प्रभाव वोटर को उपरे पड़ी रही वोटर रास्ता प्रकट करिछंती मोदी को उपरे बिहार निर्वाचन पई प्रधानमंत्री नरेंद्र मोदी 12 जनसभा करथिले 1 नवंबर रे गोटे दिन रे सर्वाधिक 4 राली करथिले प्रधानमंत्री जार प्रतिफलन देखिबा को मिलिछि एही निर्वाचन फलाफल पुणी प्रमाणित होइछि प्रधानमंत्री नरेंद्र मोदी को लोकप्रियता रिपोर्ट ऑर्गस्टिन।
बालेश्वर सदर एवं तिर्तोल विधानसभा उपनिर्वाचन में विजयी होता बीजेडी प्रार्थी को अभिनंदन जणाइले केन्द्रमंत्री धर्मेन्द्र प्रधान ट्वीट कर अभिनंदन जणाइबा सह लिखिछन्ती एही उपनिर्वाचन फलाफल को स्वीकार करिबा सह गणतंत्र रे जनता को राय को सम्मान जणाउछि। आगामी दिन में आम राज्यर प्रत्येक बूथ रे संगठन को सुदृढ़ करिबा सह जनकल्याण और लोक संपर्क मध्यम लोकों विश्वास हासिल करने चेष्टा करिबु। आज कटक स्थित आयकर आईप्लेट ट्रिब्युनाल आईटीएटी अत्याधुनिक कार्यालय और आवासिक परिसर उद्घाटन हो प्रधानमंत्री नरेंद्र मोदी वीडियो कॉन्फ्रेंसिंग माध्यम से यहाँ उद्घाटन करेंगे। यह कार्यक्रम में केन्द्र आईन मंत्री केन्द्र पेट्रोलियम मंत्री धर्मेन्द्र प्रधान ओडिशार मुख्यमंत्री ओडिशा हाइकोर्टर प्रधान विचारपति तथा विचारपति माने जोगदेव अवसर आईटीएटी एक ई कॉफी टेबल बुक प्रकाश पाइब आयकर अपील ट्रिब्युनाल जहाँ आईटीएटी भाव में जनाशुना प्रत्यक्ष टिकस क्षेत्र में एक गुरुत्वपूर्ण विधि संस्था अटे एवं यार आदेश गुड़िक चूड़ा भाव में ग्रहण करतमान यार नेतृत्व ने पूर्वतन विचारपति जस्टिस पीपी भट्ट। आईटीएटी प्रथम ट्रिब्युनाल थिला जहाँकि जनवरी 25, 1941 रे सृष्टि होता और यह मदर ट्रिब्युनाल भाव में जनाशुना 1941 मसीह तीनो बेंच्रु आरंभ कर दिल्ली बम्बे और कलिकतार यह बर्तमान 63 बेंच को वृद्धि पाई दुईट सर्किट बेंच भारत 30 सहर में व्यापी। जोर धरला कंधमाल जिला जनजाति सुरक्षा मंच ओडिया पक्षर धर्मांतिकरण जनजाति को अनुसूचित जनजाति तालिकार बाद देवा दाबी संरक्षण व्यवस्था उच्छेद पर राष्ट्रपति एवं प्रधानमंत्री उद्देश्य एक स्मारकपत्र कंधमाल जिलापाल प्रदान कर मंच जनजाति धर्मांतरीकरण पुणी से जनजातिर सुविधा सुजोग पाथ्वर मूल जनजाति संरक्षण कोटा हर तेणु आउ जनजाति कोटा उपभोग करने को न दि जाऊ उद्देश्य मंच तरफ राष्ट्रपति एवं प्रधानमंत्री को स्मारकपत्र दि जा मयूरभंज मोरडा थाना अंतर्गत बरकंदठारे अघटन छेली चोरी करी नेउथबा बेले निर्धुम छेच्छा खाइले दुई युवक युवक माने हेले बालेश्वर जिला नाबरा ग्रामर दीपक महांती एवं मानस रंजन चांद दुहे बईची हाड़ एवं मंदिर निकटरे चरुथबा छेलीटी को नहीं बाइक जोगे चंपट होगाक चेष्टा करुथले एही समय रे बरकंद निकटरे ग्रामवासी मानक हाथ में धरा पड़ जाइथिले। घटनास्थल में ग्रामवासी माने निस्तुक माड़ मारी सेमानंकु निकटरे थिबा एक तार खुंटी रे बांध दे दीर्घ दुई घंटा पर मोरडा पुलिस घटनास्थल में पहुंची दुई चोर को थाना को आणवाई चेष्टा करते ग्रामवासी माने तांकु विरोध करते शेषे कंगारू कोर्ट कर ग्रामवासी दुई अभियुक्त को चलाई चलाई थाना पहुंचाइले। अनुगुल कणिहा स्थित जरडा एमसीएल ठिका संस्थारे जरडा पंचायत जमीहरा प्रजा को निजुक्ति क्षेत्र में अग्राधिकार देवा को दाबी करा जाइछि। पंचायतर बेकारी युवक मानू ठिका संस्थारे निजुक्ति नियोजित करने पंचायतवासी कणिहा ओपीसी कार्यालय नाराबाजी सह एक दाबीपत्र प्रदान कर क्षतिग्रस्त अभियोग मुताबक जरडा पंचायतर पांच ग्रामर प्रजा को ठिका संस्थारे निजुक्ति बेले जमीहरा माने खणि ठिका श्रमिक कार्य वंचित होती फल खणि अधिकारी पक्षपातिता नीति को आगामी दिन में दृढ़ प्रतिवाद जमीहरा युवक माने कहते सुंदरगढ़ जिला कोईडा ब्लॉक रे अराघाट गाँ स्वाधीनतार 73 वर्ष पर भी गाँव में पहुंची पारिनी विकास एवं भी गाँव को नहीं पाद चला रास्ता टीए रास्ता नथिबारु विपद संकुल अवस्था खटिया रे बोही नदी पार कराए रोगी को नेबाकु पड़ुछि डाक्तरखाना यार खबर प्रसारण पर प्रशासन निद भांगी एपरिक एक सरकारी टीम और डाक्तरी टीम सरजमीन पहुंची स्थिति परीक्षिछन्ति। अर्गस्र महाप्रभाव खबर प्रसारण पर चेतिला प्रशासन दीर्घ वर्ष धरी अपहंच इलाका पलटिथिबा सुंदरगढ़ कोईडा ब्लॉक अराघाट गाँव में पहुंची सरकारी अधिकारी
ଓ ଡାକ୍ତରୀ ଟିମ୍ ଗତ 6 ତାରିଖରେ ଜଣେ ଅସହାୟ ଅସୁସ୍ଥ ବୃଦ୍ଧଙ୍କୁ ଖଟିଆରେ ନଦୀ ପାର କରିବା ଘଟଣା ଅର୍ଗସରେ ପ୍ରସାରଣ ହୋଇଥିଲା। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଶେଷରେ ବାଧ୍ୟ ହୋଇ ବସ୍ତି ଲୋକେ ନଦୀ ପାର କରାଇ ବାଇକ୍ରେ ବୋହି ହସ୍ପିଟାଲ ନେଇଥିଲେ ସ୍ଥାନୀୟ ବାସିନ୍ଦା। ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି ଏବଂ ସରକାରୀ ଟିମ୍ ଓ ଡାକ୍ତରୀ ଟିମ୍ ଗାଁକୁ ଯାଇ ସର୍ଜମିନ ଅବସ୍ଥା ପରଖିଛନ୍ତି। ମେଡିକାଲ ଟିମ୍କୁ ମଧ୍ୟ ନଦୀ ପାର ହୋଇ ଗ୍ରାମକୁ ଯିବାକୁ ପଡ଼ିଛି। କୋଇଲା ବ୍ଲକରୁ ହିଁ ସବୁଠୁ ଡିଏମ୍ଏଫ୍ ଫଣ୍ଡର ଫଣ୍ଡରେ ଯାଉଛି ଆଉ ସବୁଠୁ ନେଗ୍ଲେକ୍ଟେଡ଼୍ ହେଉଛନ୍ତି କୋଇଲା ବ୍ଲକ ବାସିନ୍ଦା। ସେଠି ସ୍ୱାସ୍ଥ୍ୟର ସୁବିଧା ନାହିଁ, ଆମ୍ବୁଲାନ୍ସର ସୁବିଧା ନାହିଁ। ତେଣୁ ମୁଁ ଭାବିପାରୁନି ଡିଏମ୍ଏଫ୍ ଫଣ୍ଡର ଖର୍ଚ୍ଚର ମାନେ କ'ଣ ଅଛି ବୋଲି। ଯଦି କଲେକ୍ଟର ତା'ର ଗୋଟେ ଦାୟିତ୍ୱରେ ଅଛନ୍ତି ଏବଂ କଲେକ୍ଟରଙ୍କ ନଜରକୁ ଏଇଟା କେମିତି ଆସୁନାହିଁ ମୋତେ ସେଇଟା ବି ସବୁଠୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଡିଏମ୍ଏଫ୍ ଫଣ୍ଡର ବିନିଯୋଗ ଉପରେ ବି ଗୋଟେ ତଦନ୍ତ ହେବାର ଆବଶ୍ୟକ ଅଛି ଏବଂ ତୁରନ୍ତ ମାନେ ରାଜ୍ୟ ସରକାର ହସ୍ତକ୍ଷେପ କରିକି କେମିତି କୋଇଡ଼ା ବ୍ଲକରେ ମେଡିକାଲ ଫାସିଲିଟିଟା ବଢ଼ିବ ତା ଉପରେ ବି ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଆଉ ଗାଡ଼ି ଗୁଡ଼ା ଖୋଜୁ ଖୋଜୁ ତ ଗାଡ଼ି ମିଳିକେ ନାହିଁ କିଛି ନାହିଁ ଆଉ କାହିଁରେ ନେମୁ ଗାଡ଼ି ଗୁଡ଼ା ଅସୁବିଧା ବୁଢ଼ି ଲୋକଟା ଚୁଟିଆ ଛୁଆ ହେଲେ ସିନା ବୁହି କରି ନେଇଯିମୁ ମେଡିକାଲ ବି ଆମର ତ ଦୂରିଆ ଆଉ ଗାଡ଼ି ଗୁଡ଼ା ଖୋଜିତେ ଖୋଜିତେ ନାହିଁ ପାଇକେ ଏ ନଦୀଟା କୁଟିଆଟାରେ ବୁହି କରି ପାର କରୁଛୁ ବାଇକ୍ ବ୍ୟବସ୍ଥା କରି କରି ନେଇଯିମୁ ଆମେଲେ ସେ ବ୍ୟବସ୍ଥା କରୁ ଋଣଟାକୁ କହିନୁ ଋଣଟା ବି ଦେଲେ ନାହିଁ ଇନି କମ୍ପାନୀକେ କହିନୁ ଇନି କମ୍ପାନୀ ବି ଦେଲେ ନାହିଁ ଦେଲେ ଦେବା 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 କାହିଁ ସେ ଦେଉଛନ୍ତି ଆଉ ସାହାଯ୍ୟ କରମୁ ବସ୍ତିବାଲା ଗାକେ ଆମେ ଅଛୁ ଅସୁବିଧା ସୁବିଧା ଆମେ ଅଛୁ ସାହାଯ୍ୟ କରମୁ କହିଲେ କାହିଁ ସେ ସାହାଯ୍ୟ କରୁନାହାନ୍ତି ତ କିଛି ନାହିଁ ଏନି କମ୍ପାନୀକୁ କହିଥିଲୁ ଆଜ୍ଞା ତାପରେ ରୁଣ୍ଟା ବି କହିଥିଲୁ ଆଜ୍ଞା ସେ ଆମ୍ବୁଲାନ୍ସ ପାଇଁ କେହି ଦେଇପାରିଲେ ନାହିଁ କ'ଣ କରିବୁ ବାଧ୍ୟ ହେଇକରି ଆମେ ଏଇ ନଦୀଟାକୁ ଆମେ ସେ ବଜାରକୁ ଆମେ ଖଟିଆରେ ନେଇକରି ବାହାର କରୁଛୁ ଆଜ୍ଞା ସେଇଟା ଆମେ ଦେଖନ୍ତୁ ଆଜ୍ଞା ଯଦି ଏମିତି ବହି ବି ନେଇକି ମେଡିକାଲ ଆଉ କ'ଣ କରିବୁ ଗାଡ଼ି ସୁବିଧା ନାହିଁ ଆଉ କ'ଣ କରିବୁ ଆଜ୍ଞା। ତେବେ ମାସେ ନୁହେଁ କି ବର୍ଷେ ନୁହେଁ ଦୀର୍ଘ ବର୍ଷ ବର୍ଷ ଧରି କୋଇଡ଼ା ବ୍ଲକ ଅରାଘାଟ ଗାଁ ଗୋପୀ ସାହିର 35ରୁ ଉର୍ଦ୍ଧ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଗାଁକୁ ଯିବା ପାଇଁ ନା ରାସ୍ତାଟିଏ ଅଛି ନା ଗାଁରେ କୌଣସି ମୌଳିକ ସୁବିଧା ରହିଛି ନାହିଁ ରାସ୍ତା। ବର୍ଷକ 12 ମାସ ପିଲାଠୁ ବୁଢ଼ା ସମସ୍ତେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ଯିବା ଆସିବା କରନ୍ତି। ନଦୀ ପାର ହେବା ବେଳେ ଜୀବନ ପ୍ରତି ରହିଥାଏ ପାଦେ ପାଦରେ ବିପଦ। ବର୍ଷା ଦିନେ ଉଛୁଳା ନଦୀ ଗାଁରୁ ବାହାରକୁ ଆସିବା ଅସମ୍ଭବ ହୋଇପଡ଼େ। ଯଦି କେହି ଅସୁସ୍ଥ ହୁଏ ତେବେ ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତି ପରିବାର ଲୋକେ। ନାଇଁ ସେଟା ମେଡିକାଲ ଟିମ୍ ତ ଯାଇଥିଲେ, ମୋ ଟିମ୍ ବି ଯାଇଥିଲେ, ସେ ଇନକ୍ୱାରି କଣ କରିଛନ୍ତି ଏଇନା ମତେ ଦେବେ ସକାଳେ ହେଲା। ସେ ଇନକ୍ୱାରି ରିପୋର୍ଟ କଲା ପରେ ମୁଁ ସବ୍ କଲେକ୍ଟରଙ୍କୁ ତାଙ୍କର ଜଣେଇଦେବି। ଲୋକେ ଆର୍ଟିରେ ସେ ବ୍ରିଜଟା ଆଉ ସେଠି ରୁଟ୍ଟା ଟେକଅପ୍ ହେଇଛି ଆଉ ମୋ ଟିମ୍ ଯାଇଥିଲା ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଥିଲେ ଯାଇକି ସେଠି ଦେଖିକି ଆସିଛନ୍ତି। ସେ ଲେଡ଼ିଙ୍କ ସ୍ୱାସ୍ଥ୍ୟଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ସେ ବହୁତ ଏବେ ହେଲ୍ଦି ଅଛନ୍ତି ଠିକ ଅଛନ୍ତି। ତାଙ୍କ ବ୍ଲଡ୍ରେ ଇଭେନ୍ ରାସନ ଆଉ ସାହାଯ୍ୟ ମିଳିଛି ଆଣ୍ଡ ରହିଲା କଥା ରୋଡ କଥା, ରୋଡ଼ଟା ହେଇଯାଇଛି। ଗାଁ ଗଣ୍ଡା ବିକାଶ ପାଇଁ ରହିଛି ଅନେକ ସରକାରୀ ଯୋଜନା। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ଖଣିଜ ପାଣ୍ଠି, କିନ୍ତୁ ପ୍ରଶ୍ନ ଉଠୁଛି ଏତେ ସରକାରୀ ଯୋଜନା ଖଣିଜ ପାଣ୍ଠିର ବିନିଯୋଗ କାହା ସ୍ୱାର୍ଥରେ? କେବେ ବଦଳିବ ଜିଲ୍ଲାର ନିରୀହ ଆଦିବାସୀଙ୍କ ଭାଗ୍ୟ? ରାଜ୍ୟରେ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ନଜରରେ କ'ଣ କୋଇଡ଼ାର ଅରାଘାଟ ଗାଁ ଆସିନାହିଁ ନା ଏହି ବିଚ୍ଛିନ୍ନ ଗ୍ରାମବାସୀ ଜନଗଣନାରେ ଗଣତି ହେଉନାହାନ୍ତି? ରାଉରକେଲାରୁ ଅମୀୟ ପରିଡ଼ାଙ୍କ ସହ କୋଇଡ଼ାରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କଟକ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର ଟୋଲା ଗୋପୀନାଥପୁର ନିକଟରେ ଧୁବ ରାଧାକୃଷ୍ଣ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। କଳା ରଙ୍ଗର ପଲ୍ସର ବାଇକ୍ରେ ଆସି 3 ଜଣ ଯୁବକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି। ଲୁଟେରାଙ୍କ ଦ୍ୱାରା ପେଟ୍ରୋଲ ପମ୍ପ ଅଫିସରେ କମ୍ପ୍ୟୁଟର ଓ ଅନେକ ଆସବାବପତ୍ର ବ୍ୟାପକ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ କଟକ ସଦର ଏସ୍ଡିପିଓ ସୁବାସ ଚନ୍ଦ୍ର ପଣ୍ଡା ଓ ନିଆଳି ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ରାୟଗଡ଼ା ଡିଆର୍ଡିଏ ମାର୍କେଟ କମ୍ପ୍ଲେକ୍ସରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଗ୍ରାମୀଣ ବଜାର ଦୋକାନ ଗୃହରେ ଶୁଭାରମ୍ଭ ହୋଇଯାଇଛି। ଏହି ଗ୍ରାମୀଣ ବଜାରରେ କରୋନା ମୁକାବିଲା ପାଇଁ ଆବଶ୍ୟକ ମାସ୍କ, ହ୍ୟାଣ୍ଡୱାସ୍, କାଢ଼ା ଆଦି ବିକ୍ରି କରାଯାଉଛି। ଏହାସହ ଜିଲ୍ଲାର ଏସ୍ଏସ୍ଜି ଗ୍ରୁପ୍ ତଥା ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ବିଭିନ୍ନ ସାମଗ୍ରୀ ଉପଲବ୍ଧ ଥିବା ମସଲା ସାମଗ୍ରୀ ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଗ୍ରାମୀଣ ବଜାରର ଶୁଭାରମ୍ଭ କରି ଦୋକାନ ବୁଲି ଏପରି ଗ୍ରାମୀଣ ବଜାର ଖୋଲିଥିବାରୁ ପ୍ରଶଂସା କରିଥିଲେ।
ରାଜ୍ୟରେ ଲଗାତାର ପାଞ୍ଚ ଦିନ ଧରି ତାପମାତ୍ରା ଖସିବାରେ ଲାଗିଥିବା ବେଳେ ଫେବୃଆରୀର ଶୀତ ଏବେଠାରୁ ଅନୁଭୂତ ହେଉଥିଲା। କିଛି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ଏବଂ କେତେକ ସ୍ଥାନରେ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ଖସି ଏବେଠାରୁ ଶୀତ ଡରାଉଥିଲା, କିନ୍ତୁ ଆସନ୍ତା 24 ଘଣ୍ଟାରେ ପୁଣି ସ୍ୱାଭାବିକ ସ୍ତରକୁ ଆସିଯିବ ରାଜ୍ୟର ତାପମାତ୍ରା। ରାଜ୍ୟକୁ ପୂର୍ବ ତରଙ୍ଗାୟିତ ପବନର ପ୍ରଭାବ ଫଳରେ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ 3-4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। କିଛି ସ୍ଥାନରେ ପାରଦର୍ଶର 5 ଡିଗ୍ରୀ ପର୍ଯ୍ୟନ୍ତ ବି ଖସିଛି। ଏବେ ପୂର୍ବ ତରଙ୍ଗାୟିତ ପବନର ପ୍ରଭାବରେ ଆସନ୍ତା 3-4 ଦିନ ଭିତରେ ତାପମାତ୍ରା 3-4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ପକ୍ଷରୁ କୁହାଯାଇଛି। ଟୋପାଏ ବିଶୁଦ୍ଧ ଜଳ ଜୟପୁର ବସ୍ତି ବାସିନ୍ଦାଙ୍କ ପାଇଁ 7 ସ୍ୱପ୍ନ ପାଲଟିଛି। ବିଶୁଦ୍ଧ ଜଳ ପାଇଁ ଦୀର୍ଘ ବର୍ଷ ଧରି ସଂଘର୍ଷ କରିବା ପରେ ମଧ୍ୟ ମୁନ୍ଦାଏ ପାଣି ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଶତାଧିକ ମହିଳା କିଏ କାଖରେ ଛୋଟିଆ ଛୁଆକୁ ଥରି ଆସିଥିବା ତ ଆଉ କିଏ ଆଖିକୁ ଦେଖାଯାଉନଥିବା ବୃଦ୍ଧା ଧାଇଁ ଧାଇଁ ଆସିଥିଲେ ଟିକେ ଗୁହାରି କରିବା ପାଇଁ, ଆମକୁ ପାଣି ଦିଅ ସରକାରୀ ବାବୁ, ଜୟପୁରରୁ ଦେଖିବା ଏହି ରିପୋର୍ଟ। କୋରାପୁଟ ଜୟପୁରରେ କମୁନି ଜଳ କଷ୍ଟ, ପାଣି ପାଇଁ ହାହାକାର ବସ୍ତି ବାସିନ୍ଦା। ନା ପିଇବା ପାଇଁ ଭଲ ପାଣି ଆସୁଛି, ନା ସରକାରୀ ଅଧିକାରୀ ଶୁଣୁଛନ୍ତି ଗୁହାରି, ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଗୁହାରି କରି କରି ବିଫଳ ହେବା ପରେ PSD ଘେରାଉ କରୁଛନ୍ତି ମହିଳା। ସରକାର ଯୋଜନା କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ବିଶୁଦ୍ଧ ଜଳ ଯୋଗାଇ ଦେବା ନେଇ ଦାବି କରୁଥିବା ବେଳେ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଲୋକେ ପାଣି ଟୋପାଏ ପାଇଁ କରୁଛନ୍ତି ସଂଘର୍ଷ। ନାଇଁ ମା, ଆମକୁ ପାଣି ଅସୁବିଧା, ବୋରିଂ ନାହିଁ କି ଗୁଳିଆ ପାଣି ବାହାରୁଛି, କିଛି ନାହିଁ, ଏ ସାଇ ଚାଡ଼ି ସାଇ ପାଣିକି ଯାଉଛୁ। ସବୁ ସିନା ବେଣ୍ଡିଆ ବେଣ୍ଡି ଲୋକ ପାଣି ଆଣିବେ, ଆମେ ବୁଢ଼ୀ ଲୋକ ଆଣିପାରିବୁ କି? ଆମର ଏ ପାଣି ପାଇପ୍ ପାଇଁ ଏକା ଦାବି କରିବାକୁ ଆସୁଛୁ, ନଦେଲେ ଆର କି କରିବୁ, ତାଲା ପକାଇ ଦେବୁ। PSD ଅଫିସ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତି ଘରକୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇଗଲା ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଜୟପୁର ସହରରେ ତାର ନଗ୍ନ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ପ୍ରତି ବସ୍ତିରୁ, ଜୟପୁର ସହରର ଅନେକ ବସ୍ତିର ଲୋକ ଆଜି ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ସେମାନଙ୍କ ଲାଇନ୍ରେ, ସେମାନଙ୍କ ଘରକୁ, ସେମାନଙ୍କ ବସ୍ତିକୁ PSD ପାଇପ୍ ଯାଇନାହିଁ ଏବଂ ସେମାନଙ୍କ ଘରକୁ କନେକ୍ସନ୍ ଦିଆଯାଇ ନାହିଁ, ଯାହାଫଳରେ ସେମାନେ ନଦୀ ଏବଂ ସାଗରର ପାଣିର ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। PSD ବିଭାଗ ତରଫରୁ ଯେଉଁ ପାନୀୟ ଜଳ ଛାଡ଼ୁଛନ୍ତି ପାଇପ୍ରେ, ସେ ପାନୀୟ ଜଳ ଅନେକ ସମୟରେ ରେଡ୍ କଲର୍ ଆସୁଛି, ଯେଉଁଟାକି ବିଶୋଧନ ହୋଇନଥାଉଛି ବୋଲି ପ୍ରମାଣିତ ହେଉଛି। ତ ଆମେ ଚାହୁଁଛୁ ଯେତେବେଳେ ପାଣି ଛାଡ଼ୁଛନ୍ତି ସେ ବିଶୁଦ୍ଧ ପାନୀୟ ଜଳ ଛାଡ଼ନ୍ତୁ, ପାଣି ବିଶୋଧନ କରି ଛାଡ଼ନ୍ତୁ, ଏବଂ ଯେଉଁ ବସ୍ତିମାନଙ୍କରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ପାଇଁ ଯେଉଁ ପାଇପ୍ ଲାଇନ୍ ପଡ଼ିନାହିଁ ସେ ଇମିଡ଼ିଏଟ୍ଲି ପାଇପ୍ ପକାଯାଉ ଏବଂ ପ୍ରତି ଘରକୁ ଇମିଡ଼ିଏଟ୍ଲି କନେକ୍ସନ୍ ଦିଆଯାଉ। ଆମେ ଜେଇଙ୍କୁ ଦାବିପତ୍ର ଦେବା ପରେ ଜେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 1.5 ମାସ ଭିତରେ ଯେଉଁ ଯେଉଁ ବସ୍ତିମାନଙ୍କରେ ପାଇପ୍ ଲାଇନ୍ ପଡ଼ିନାହିଁ ସେ ବସ୍ତିମାନଙ୍କରେ ପାଇପ୍ ଲାଇନ୍ ପକାଇବେ। ତ ଯଦି 2 ମାସ ଭିତରେ ଯଦି ସମସ୍ୟାର କୌଣସି ସମାଧାନ ହେଉନାହିଁ ତ ଆମେ 2 ମାସ ଭିତରେ ଆସିବୁ, ଅଫିସକୁ ତାଲା ବାହାରିବାକୁ ବାଧ୍ୟ ହେବୁ। ପାଣି ପାଇଁ କେତେବେଳେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି ତ ଆଉ କେତେବେଳେ ଗୋଳିଆ ପାଣିରେ ଶୋଷ ମେଣ୍ଟୁଛି, ଯାହାକୁ ବିରୋଧ କରି ଶତାଧିକ ମହିଳା ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଅଫିସକୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ଆମର ଅଲରେଡ଼ି ପାଇପ୍ ପଳେଇ ଆସିଛି, ସବୁ ଏରିଆ କଭର ହେଇଯିବ। ଏବେ ଆଗରୁ ଯେଉଁଟା ସର୍ଭେ ହେଇଥିଲା ସ୍ଲମ୍ ଏରିଆକୁ ଆମର ପାଣି ଦେବା କଥା, ଆମେ ସିଟେକ୍ସରେ ବସାଇ ଦେଇଥିଲୁ ପାଣି, ମାନେ ତାଙ୍କୁ ପାଇବା ପାଇଁ। ତା ସହିତ ଏବେ ଆମର ଟୋଟାଲ ଏରିଆଟାକୁ ଏବେ ସର୍ଭେ କରିବା ପରେ ଯେତିକି ପାଇପ୍ ଦରକାର ସେତିକି ଅଲରେଡ଼ି ଆମର ପାଇପ୍ ଆସିସାରିଲାଣି, ୱାର୍କ ବି ପ୍ରୋଗ୍ରେସ୍ ଅଛି। ସବୁ ଏରିଆକୁ କଭର କରିବା ପାଇଁ ଆମେ ବି ଚେଷ୍ଟା କରିବୁ, ଜଣାଶୁଣା କି ଅଜଣା ସେମିତି କିଛି ନାହିଁ, ଆମେ ସମସ୍ତଙ୍କୁ ବି ଦେବୁ। ପାଣି ବେଶୀ ଦୂରକୁ ଯାଇକି ଆମେ ପାଣି ଆଣୁଛୁ, ସିଟି ସେଠି ବଲ୍ ପାଖକୁ ଗଲେ ପାଣି ପାଇଁ ସିଟି ଗଣ୍ଡଗୋଳ କରୁଛନ୍ତି, କାହିଁକି ଆସିଛ, କ'ଣ ପାଇଁ ଆସିଛ, ତମେ ଯାଇକିରି ଅଫିସରେ ଇଏ କରୁନ। ହେଲେ ଅଫିସରେ ଆସିକି 1.5-2 ବର୍ଷ ହେଲାଣି, ଆମର ନାଁ ଗାଁ ସବୁ ଇଏ କରିକି ଦେଇଛୁ ସିନା, ଆମକୁ ପାଣି ଦିଆଯାଉ ନାହିଁ।
ପାଣି ପାଇଁ ବେଶୀ ହଇରାଣ କରୁଛନ୍ତି। ଆମର କଥା ମାନୁନାହାନ୍ତି, ଅଫିସରେ ଆସିକି ନା କହୁଛୁ ଯେ ଆଜି ଆସିଛୁ ଆମକୁ ପାଣି ଦିଆଯାଉ, ଆମର ଘର ଘରେ ଆମକୁ ମୋଟା ପାଇପ ପକେଇକିନା ଆମ ଘର ଘରେ ପାଣି ଦିଆଯାଉ। ତେବେ କନିଷ୍ଠ ଯନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ନା ନିଜ ହକ ପାଇଁ ମହିଳାଙ୍କୁ ପୁଣି ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କିରଣୀ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ହାତୀବାରିଠାରେ ଦେଓ ନଦୀର ଏକ ବନ୍ଧ ନିର୍ମାଣ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 1992-93 ଶିଳାନ୍ୟାସ କରିଥିଲେ। ହେଲେ ଆଜକୁ 28 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି, ତଥାପି ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି ଯୋଗୁଁ ଦେଓ ନଦୀବନ୍ଧ ଅଗ୍ରଗତି ହୋଇପାରୁନାହିଁ। ଏନେଇ ଏକ ଜରୁରୀ ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୁଢ଼ି ଅଞ୍ଚଳରେ ବିସ୍ଥାପିତ ହେଉଥିବା ଗ୍ରାମ ପଞ୍ଚାୟତମାନଙ୍କର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି, ଏହାର ସମାଧାନ କରି ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ 2020 ଦିଲ୍ଲୀ କ୍ୟାପିଟାଲ୍ସକୁ 5 wicketରେ ହରାଇ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 7 wicket ହରାଇ 156 ରନ୍ ସ୍କୋର କରିଥିଲା। ଦଳ ପକ୍ଷରୁ ଅଧିନାୟକ ଶ୍ରେୟାସ ଆୟର 65 ଏବଂ ରିଷଭ ପନ୍ଥ 56 ରନ୍ କରିଥିଲେ। 157 ରନ୍ର ବିଜୟ ଲକ୍ଷ୍ୟକୁ ମୁମ୍ବାଇ ଇଣ୍ଡିଆନ୍ସ 8 ବଲ୍ ବାକି ଥାଇ ଏବଂ 5 wicket ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଅଧିନାୟକ ସର୍ବାଧିକ 68 ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।